ଯାଉଛି ଝଡ଼ାଇବା ପାଇଁ ବିଲକୁ। ଦେଖନ୍ତୁ ବାଜିଲେନି, ଲିସନ୍ ଠିକ୍ ହେଲାନି, ଆଉ ଥରେ ଟ୍ରାଏ କଲେନି। ଓ ହେଇଛି, ବହୁତ ସୁନ୍ଦର ସୁନ୍ଦର ବେଲ ଗୁଡ଼ା ଝଡ଼ିକି ପଡ଼ିଲା ବର୍ତ୍ତମାନ। ତ ଜଙ୍ଗଲକୁ ଆସିଲେ ବହୁତ ଜିନିଷ ମିଳିଥାଏ ଯାହା ଉପକାରୀ ଆମର, ବହୁ ଉପକାରୀ। ତା ସହିତ ବହୁତ ବିପଦ ମଧ୍ୟ। ଦେଖନ୍ତୁ ଏ ହାତୀ ବାଟ, ଦନ୍ତା ହାତୀ ବାଟ ପ୍ରାୟ 2 ଫୁଟ ଗୋଲେଇ ହେବ। ଦନ୍ତା ଏଇଟା ଯିବା ଆସିବା କରୁଛି ଦନ୍ତା ହାତୀ ଏପଟେ। ଦେଖନ୍ତୁ 2 ଫୁଟ ଗୋଲେଇ ହେବ। ତା ସହିତ ଧୂଳିଆ ଜନ୍ଦା ମଧ୍ୟ ଆକ୍ରମଣ କରିଦେଉଛନ୍ତି। ଭାରି କଷ୍ଟ ଜଙ୍ଗଲରେ ରହିବା।